ଗତ 3 ମାସ ହେଲା ଗୋଟେ ଆମର ଶାମାଖୁଣ୍ଟା ବ୍ଲକର ଆଦର୍ଶ ବିଦ୍ୟାଳୟର ଚାରିଟା ପୋଷ୍ଟ ବାହାରିଥିଲା, ଯେଉଁଟାକି ହେଡ଼୍ କୁକ୍, କୁକ୍ ଆଉ ୱାଚମ୍ୟାନ୍। ତ ସେଥିମଧ୍ୟରୁ ଇଲିଗାଲ୍ ହିସାବରେ ତାଙ୍କର ନିଜ ନିଜ ଲୋକମାନଙ୍କୁ ସବୁ ପୋଷ୍ଟ ଦେଇଛନ୍ତି। ଆଉ ଶାମାଖୁଣ୍ଟା ବ୍ଲକକୁ କମ୍ପ୍ଲେନ୍ କଲା ବେଳକୁ ଗତ 3 ମାସ ହେଲା ଅଭିଯୋଗ ପ୍ରକଟରେ ଆମେ ଅଭିଯୋଗ କରି ଆସୁଛୁ, କିନ୍ତୁ 3 ମାସ ହେଲା କୌଣସି ତା'ର ପଦକ୍ଷେପ ସାର୍ ନେଇନାହାନ୍ତି। ବର୍ତ୍ତମାନ ବିଡ଼ିଓ ସାର୍ କହୁଛନ୍ତି ଯେ ତୁମେ କେସ୍ କରିଦିଅ, ଆମେ ନୋଟିସ୍ ପାଇଛୁ। କିନ୍ତୁ ଆମେ ବହୁତ ଆପ୍ଲିକେସନରେ ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟମାନଙ୍କୁ ସବୁ ସିଲ୍ ମାରା କରି ଆଣା ହେଇଥିଲା। ଯେଉଁ ଆମର ଆପ୍ଲିକେସନଟି, ସେମାନେ କହିଲେ ଯେ ଏଇଟା ଦୁଇଟା ତିନିଟା ଲୋକର ମାରା ହେଇଛି ବୋଲି ରଦ୍ଦ କରିଦେଲେ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଇଏରେ ଆମେ ଆଉ ଥରେ ପିଜି ସେଲ୍ରେ ପକାଇବୁ ମୋହନ ସାର୍ଙ୍କର। ଅସୁବିଧା ହେଇଛି ସାର୍, ସାନସୋଳ ସ୍କୁଲରେ ଯେଉଁ ପୋଷ୍ଟ ବାହାରିଥିଲା, ହେଡ଼୍ କୁକ୍ ବାହାରିଥିଲା, ୱାଚମ୍ୟାନ୍ ବାହାରିଥିଲା, ଆଉ କ'ଣ, ହଁ, ସେ ବାହାରିଥିଲା। ତ ସେ ସେଥିରୁ ଯେଉଁ ସିଲେକ୍ସନ୍ କରାହେଇଛି, ସେ ସିଲେକ୍ସନ୍ ଗୁଡ଼ା ଆମେ ଜାଣିନେ କେବେ ସିଲେକ୍ସନ୍ ହେଲା, କେବେ ନୋଟିସ୍ ବାହାରିଥିଲା। ସେ ନୋଟିସ୍ କଥା ବି ଆମେ ଜାଣିନେ, କେତେ ନମ୍ବର ନୋଟିସ୍ ବାହାରିଥିଲା ଆମେ ସେଗୁଡ଼ା ଜାଣିନି। ତ ବିଡ଼ିଓ ସାର୍ କହୁଛନ୍ତି ଯେ ନା, ନୋଟିସ୍ ବାହାର କରାହେଇଥିଲା ଆଉ ଆପଣ ଜାଣିନାହାନ୍ତି। ତ ଯଦି ନୋଟିସ୍ ବାହାରିଥିଲା, କ'ଣ ପଞ୍ଚାୟତରେ ତ ନୋଟିସ୍ଟା ଟଙ୍ଗାଯିବ। ଯଦି ନୋଟିସ୍ ବାହାରିଥିଲା ପଞ୍ଚାୟତରେ, ସମସ୍ତେ ପଞ୍ଚାୟତକୁ ମୁଁ ନ ଗଲେ କିଏ ଆଉ କେହି ତ ଯାଉଛନ୍।